ହିନ୍ଦୁ ଇନଫୋପିଡିଆ ଆପଣଙ୍କ ଭରସାଯୋଗ୍ୟ ହିନ୍ଦୁ ଓ ଭାରତୀୟ ଜ୍ଞାନ ଉତ୍ସ। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ ମହାବୀର ପହାଡ଼ର ଧୂପରେ ଜଳିଥିବା ଢାଳୁ ଭୂମି ଉପରେ ଏକ ଅଦ୍ଭୁତ ପରିବର୍ତ୍ତନ ଶାନ୍ତ ଭାବରେ ଘଟୁଛି, ଯାହା କୌଣସି ଯୋଜନା କିମ୍ବା ନୀତି ଦ୍ୱାରା ନୁହେଁ, ବରଂ ଧର୍ମଭିତ୍ତିକ ଏକ ଦୃଢ଼ ସଂକଳ୍ପ ଦ୍ୱାରା। ଯେଉଁ ପହାଡ଼ ପୂର୍ବରୁ ଶୂନ୍ୟ ଓ ନିର୍ଜନ ଥିଲା, ଏବେ ସେଠାରେ ଜୀବନ ଫେରିଛି। ରୁ ଅଧିକ ଗଛ, ନିମ, ଜାମୁନ, କରଞ୍ଜ ଓ ଆମ୍ବ, ଏବେ ଏହି ପୂର୍ବତନ ବଞ୍ଜର ଭୂମିକୁ ଆଚ୍ଛାଦିତ କରିଛି। କିନ୍ତୁ ଏହି କାହାଣୀ କେବଳ ଗଛ ଲଗେଇବା ବିଷୟରେ ନୁହେଁ। ଏହା ଗୋଟିଏ ଐତିହ୍ୟର ପୁନର୍ଜୀବନ ଅଟେ, ଗୋଟିଏ ଲୋକଙ୍କ ଆଉ ଏକ ପହାଡ଼ର କାହାଣୀ, ଯାହା ପୁଣି ଶ୍ୱାସ ନେଇପାରିଛି। ପରିଚୟ କରନ୍ତୁ ଅଜୟ କୁମାର ପ୍ରଧାନଙ୍କ ସହିତ, ଏନ୍.ଆଇ.ଟିର ପୂର୍ବ ଛାତ୍ର ଏବଂ ସିଟିଟିସି ଭୁବନେଶ୍ୱରରେ ବରିଷ୍ଠ ପ୍ରବନ୍ଧକ ଥିଲେ, ଯିଏ ଆରାମରେ ଜୀବନ ବ୍ୟତୀତ କରିପାରିଥାନ୍ତି, କିନ୍ତୁ ସେ ବାଛିଲେ ଦାୟିତ୍ୱ। ସେବାନିବୃତ୍ତି ତାଙ୍କ ପାଇଁ ବିଶ୍ରାମ ନୁହେଁ, ଏହା ଏକ ନୂଆ ସେବା ଯାତ୍ରା ଥିଲା। ନିଜ ଗ୍ରାମ ଚେମଥାପାଡ଼ାକୁ ଫେରିଲା ପରେ ସେ ଦେଖିଲେ, ମାଟି ଥକି ପଡ଼ିଛି, ପହାଡ଼ ନୀରବ। ସେ ଆରମ୍ଭ କଲେ। ନଥିଲା କୌଣସି ଅର୍ଥ ସହଯୋଗ, ନଥିଲା କୌଣସି ଜଣାପଡ଼ିବା, କେବଳ ଏକ ଗଭୀର ଆସ୍ଥା। ଗୋଟିଏ ଗଡ଼ି, ଗୋଟିଏ ଗଛ, ଏକ ପଦକ୍ଷେପ, ଧର୍ମ ଉପରେ ଆଧାରିତ। ଗଛ ବାଛିବା ମଧ୍ୟରେ ଅନେକ ଅର୍ଥ ଥିଲା, ପରିବେଶ ପାଇଁ ଓ ସଂସ୍କୃତି ପାଇଁ। ନିମ, ସ୍ୱାସ୍ଥ୍ୟ ଓ ସୁରକ୍ଷାର ପ୍ରତୀକ। ଜାମୁନ, ମାଟି ଓ ପକ୍ଷୀଙ୍କ ମିତ୍ର। ଆମ୍ବ, ପୂଜାର ଅଙ୍ଗ। କରଞ୍ଜ, ମାଟିକୁ ପୁନର୍ଜୀବନ ଦେବା ଗଛ। ଏହିଗୁଡ଼ିକ କେବଳ ଗଛ ନୁହେଁ, ଏହା ଥିଲେ ମାଟି ଭିତରେ ପୋତିଥିବା ଜୀବନ୍ତ ମନ୍ତ୍ର। ପ୍ରଧାନ ଏକା ଥିଲେ ନାହିଁ। ଆଜାଦ ହିନ୍ଦ କ୍ଲବର ଯୁବମାନେ ସହଯୋଗ କଲେ। ପରେ ବୃଦ୍ଧମାନେ ଯୋଗ ଦେଲେ। ତାପରେ ସମ୍ପୂର୍ଣ୍ଣ ଗ୍ରାମ। ଏହି ସବୁ କୌଣସି ରାଜ୍ୟ ଯୋଜନା ବିନା ଘଟିଲା। ତଥାପି ଗୋଟିଏ ନୀରବତା ଅଛି। ଏହି ଆନ୍ଦୋଳନରେ ମହିଳାମାନେ ଅତ୍ୟନ୍ତ କମ୍ ଦେଖାଯାଇଛନ୍ତି। ଓଡ଼ିଶାର ଅନେକ ଜଙ୍ଗଲ ଆନ୍ଦୋଳନରେ ମହିଳାମାନେ ଅଗ୍ରଣୀ ଭୂମିକା ନେଇଛନ୍ତି, କିନ୍ତୁ ଏଠାରେ ସେ ଅନୁପସ୍ଥିତ। ଏହି ପରିବର୍ତ୍ତନ କେବଳ ଭାବନାର ଅନୁଭୂତି ନୁହେଁ, ଏହା ମାପିପାରିବା ପରିବର୍ତ୍ତନ। ଏକର ଜମି ଉପରେ ଶ୍ୟାମଳ ପ୍ରକୃତି। ରୁ ଅଧିକ ଗଛ। ପାଣି ଝରିବାର ହାର କମିଛି। ସ୍ଥାନୀୟ ତାପମାନ ହ୍ରାସ ପାଇଛି। ପକ୍ଷୀ ଓ ପଶୁମାନେ ଫେରିଛନ୍ତି। ଓ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଗ୍ରାମ ମାନସିକତାରେ ଗର୍ବ ଫେରିଛି। ଏହିଠାରେ ଏବେ ପହାଡ଼ କେବଳ ପ୍ରାକୃତିକ ଅଂଶ ନୁହେଁ, ଏହା ଏକ ସାଂସ୍କୃତିକ ସ୍ଥଳ, ଯେଉଁଠି ଲୋକେ ପିକନିକ କରନ୍ତି, ପୂଜା କରନ୍ତି ଓ ଗଛକୁ ପରିବାରର ଅଂଶ ଭାବେ ଦେଖନ୍ତି। ଏହା ଏକ ପୁନର୍ଜାଗରଣ, ଧର୍ମ ମାଧ୍ୟମରେ, ଯଜ୍ଞ ଭାବେ, କର୍ମ ଭାବେ। ଯେତେବେଳେ ସାରା ବିଶ୍ୱ ଜଳବାୟୁ ସଙ୍କଟର ସମାଧାନ ଖୋଜୁଛି, ସେ ଉତ୍ତର ବାହାରେ ନୁହେଁ, ସେ ଆମ ଭିତରେ ଅଛି, ଧର୍ମ ଭାବରେ, ସ୍ମୃତି ଭାବରେ। ଧର୍ମ ପ୍ରତୀକ୍ଷା କରେ ନାହିଁ, ସେ ଆରମ୍ଭ କରେ। ସେହିପାଇଁ ପ୍ରଶ୍ନ ଆପଣଙ୍କୁ: ଆପଣଙ୍କ ପହାଡ଼ କୌଣସି? ଆପଣଙ୍କ ମୁଠି ଭରି ଝାରା କ'ଣ? କେଉଁ ଜମିକୁ ଆପଣ ପୁନି ଜୀବନ ଦେବେ, ଧର୍ମରେ ଭିତ୍ତି କରି? ଯଦି ଏହି ଭିଡିଓ ଆପଣଙ୍କୁ ଦେଖି ଭଲ ଲାଗିଥାଏ, ଦୟାକରି ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ମହାବୀର ପହାଡ଼ର ପୂର୍ଣ୍ଣ କାହାଣୀ ପଢ଼ନ୍ତୁ ହିନ୍ଦୁ ଇନଫୋପିଡିଆ.ଇନ୍।